ବତ୍ସ ଯେଉଁମାନେ ମୋ ଉପରେ ନିର୍ଭର କରି ବସିଛନ୍ତି ସେମାନଙ୍କର ମୁକ୍ତି ନ ହେବା ପର୍ଯ୍ୟନ୍ତ ମୋର ମଧ୍ୟ ମୁକ୍ତି ନାହିଁ। ମୁଁ ସେମାନଙ୍କ ହାତ ଧରି ମୁକ୍ତିଧାମକୁ ନେଇଯିବି। ସେମାନଙ୍କର ମୁକ୍ତି ସୁନିଶ୍ଚିତ। भवसागर तारण कारण हे रवि नंदन बंधन खंडन हे देवदेवी पूजा करी संतुष्ट करने बड़ कठिन है।
ପଞ୍ଚଦେବତାଙ୍କ ମାଧ୍ୟମରେ ପାଞ୍ଚଟା ବହୁତ କଷ୍ଟ ହେଇଗଲା ପଡ଼ିବ ବର୍ଷ। ସେ ପାଞ୍ଚଟା ନିୟମ ଭିତରେ କଣ ଅଛି ସେଟା ଭୁକ୍ତଭୋଗୀ ଛଡା ଆମେ କେହି ବୁଝିପାରିବେନି।
महंत महाराज के, महंत महाराज के, महंत महाराज के। शरणागत किंकर भीत मने गुरुदेव दया कर दीन जने।